ଯାହା ଯାହା ସବୁ ସମସ୍ୟା ରହିଛି ବିଜେଡି ନେତା କହୁଛନ୍ତି ସବୁ ସମାଧାନ ହୋଇଯାଇଛି, କିନ୍ତୁ ଲୋକ କଥା ତାହେଲେ ମିଛ? ଏଠି ବରିଷ୍ଠ ନାଗରିକ ଯାହା କହୁଛନ୍ତି ମିଛ, ଶିଶିର ବାବୁ ଯାହା କହୁଛନ୍ତି ମିଛ, ଆମେ ତ କହୁ ଲୋକଙ୍କ କଥା କିଛି ମିଛ ନାହିଁ, କିନ୍ତୁ ମାନ୍ୟବର ଯେଉଁ ବିଜେଡି ନେତା ବି କହିଲେ ତାଙ୍କ କଥା ବି ମିଛ ନାହିଁ। କାରଣ ଇଏ ଯେଉଁ କୋଲାବ ନଗର ହେଇଥିଲା, କେବଳ କୋଲାବ ନଗରରେ ଯେଉଁମାନେ ଚାକିରି କରିବାକୁ ଆସିଥିଲେ ଏ ପ୍ରୋଜେକ୍ଟ ପାଇଁ, ତାଙ୍କମାନଙ୍କ ପାଇଁ ଏ ନଗର ହେଇଥିଲା। ଯେତେବେଳେ ପ୍ରୋଜେକ୍ଟ ସରିଗଲା ତ ସରକାର ଆକୁ ଗୌଣ ଦୃଷ୍ଟିରେ ଦେଖିଲେ, ଗୁରୁତ୍ୱ ଆଉ ଦେଲେନି, ଯଦ୍ୱାରା ଆଟୋମେଟିକ୍ ଆପଣ ଆମେ ଦେଖିଛୁ ବସ୍ ବି ଓଏସ୍ଆର୍ଟିସିର ବସ୍ ବି ଆସୁଥିଲା, ଏଇଠୁ ବରହମପୁର ବସ୍ ଯାଉଥିଲା, ଭୁବନେଶ୍ୱର ଯାଉଥିଲା, ସମୟକ୍ରମେ ଏମାନଙ୍କୁ ବନ୍ଦ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ବେଟାଲିୟନ୍କୁ ରଖିଲେ, IRB ବେଟାଲିୟନ୍ ସେତେବେଳେ ଯେଉଁ ମାଓ ଅଞ୍ଚଳ ମାଓଙ୍କର ପ୍ରଭାବ ବିସ୍ତାର ଚାଲିଥିଲା ଏଇଠି ରଖିଥିଲେ, ସେଇ ମେଡ଼ିକାଲକୁ ତାଙ୍କ ଦ୍ୱାରା ପରିଚାଳିତ କରିବା ପାଇଁ ଦିଆହେଇଥିଲା। କିଛି ଦିନ ସେମାନେ ପରିଚାଳନା କଲା ପରେ ତାଙ୍କୁ ଯେଉଁଠି ସୁବିଧା ହେଲା, ସେମାନଙ୍କର ପରିବାର ଯେଉଁଠି ଅଧିକ ଅଛନ୍ତି ତାଙ୍କୁ ସିଫ୍ଟ କରିଦେଇଛନ୍ତି 4-5 କିଲୋମିଟର ଦୂରକୁ। ଇଏ ଗଲା ସ୍ୱାସ୍ଥ୍ୟ କଥା, ଆପଣଙ୍କର ଗମନାଗମନ କଥା। ଆସ୍ତେ ଆସ୍ତେ ବସ୍କୁ ବି ଓଏସ୍ଆର୍ଟି ଯେତେବେଳେ ଦୟନୀୟ ଅବସ୍ଥା ହେଇଥିଲା ତାକୁ ବସ୍ କରିଦେଲେ, ସରକାର ଦେଲେ 2-3 ବସ୍କୁ, ଆମର ପ୍ରାଇଭେଟ୍ ବସ୍କୁ ଏଠି ଦେଇଥିଲେ ରୁଟ୍, ସେଇଟା ବି ବନ୍ଦ ହେଇଗଲା। ସ୍ୱାସ୍ଥ୍ୟ ପରେ ଗମନାଗମନର ଏଇସବୁ ସମସ୍ୟା ରହିଛି। ବିଜୁଳି କାଟ ହେଉଛି 24 ଘଣ୍ଟାରୁ 12 ଘଣ୍ଟା ବିଜୁଳି କାଟ। ଯେଉଁ ପରିବାରମାନେ ରହିଛନ୍ତି ତାଙ୍କୁ ଯେଉଁ ସାର୍ ସମସ୍ୟାଟା କହିଲେ, ଯେଉଁ ଚିଫ୍ ଇଞ୍ଜିନିୟର ଏଇଠି ରହୁନାହାନ୍ତି, ସେ ଜୟପୁରରେ ରହୁଛନ୍ତି, ଏ ସମସ୍ୟାଟା ଜାଣିପାରୁନି। ଯେହେତୁ ପ୍ରୋଜେକ୍ଟ କାମ ସରିଯାଇଛି ତାଙ୍କର ଧ୍ୟାନ ଏତେ ଦୂର ନାହିଁ, କେବଳ ମେଣ୍ଟେନାନ୍ସ ଯେତେବେଳେ ପଡ଼ିବ ସେମାନେ ଆସୁଛନ୍ତି, ହୁଏତ ଜୟପୁରରେ ବେଶୀ ଧ୍ୟାନ ଦେଉଛନ୍ତି, ହେଡ଼କ୍ୱାର୍ଟର ଯେହେତୁ ଜୟପୁର ଅଛି, ତେଣୁ ଏସବୁ ସମସ୍ୟାଟା ନିଶ୍ଚିତ ଲାଗି ରହିଛି। ମାନେ ଏଇଠୁ ଲୋକ ଏଇଆ ବୁଝିବେ, ଯେଉଁ ଲୋକମାନଙ୍କ ପାଇଁକି ଏଇଠି ଆରମ୍ଭ ହେଲା ପ୍ରକଳ୍ପ ଆରମ୍ଭ ହେଲା, ସେମାନେ ତାର କିଛି ବେନିଫିଟ୍ ପାଇବେନି। ଦେଖନ୍ତୁ, ଆମେ ତ ସେମାନଙ୍କ କହିବ, ଯେହେତୁ ଆପଣଙ୍କ 2 ପାର୍ଟ ଅଛି, ବିସ୍ଥାପିତ ଏଇଠି ନାହାନ୍ତି, ଏଇଠି ଯେଉଁ ଶ୍ରମଜୀବୀମାନେ ରହିଥିଲେ ଏ ପ୍ରୋଜେକ୍ଟକୁ ଯିଏ ଉଠେଇଥିଲେ କିମ୍ବା ଗଢ଼ିଥିଲେ, ସେମାନଙ୍କର ଅଧିକାଂଶ ପରିବାର ଏଇଠି ରହିଛନ୍ତି, ଯେହେତୁ ତାଙ୍କର ହୃଦୟ ବା ତାଙ୍କର ଶ୍ରମଦାନ କରି ଏ ପ୍ରକଳ୍ପ ଠିଆ କରିଛନ୍ତି, ତାଙ୍କର ଜୀବନ ସାରା ଏଇଠି ସଂଗ୍ରାମ କରିକି ପ୍ରକଳ୍ପକୁ ଠିଆ କରିଛନ୍ତି, ସେମାନେ ଆଉ କୁଆଡ଼େ ଯିବାକୁ ନାହାନ୍ତି, ତ ଏଇ ପ୍ରକଳ୍ପ ପାଖରେ ସେମାନେ ଜୀବନ ଅତିବାହିତ କରିବେ। କୁହନ୍ତୁ, ଆପଣ ଫାର୍ଷ୍ଟ ଠିଆ ହୋଇ କୁହନ୍ତୁ, ଆପଣ ସରପଞ୍ଚ କିଏ? ସରପଞ୍ଚ ଆପଣ ତ କୁହନ୍ତୁ। ସମସ୍ୟା ଏବେ ଯେଉଁ ବରିଷ୍ଠ ନେତାମାନେ ବା ପାର୍ଟିର ସଦସ୍ୟମାନେ କର୍ମୀମାନେ କହିଲେ, ଏଇଟା ପ୍ରକୃତ ସତ୍ୟ। ବିସ୍ଥାପିତ କରାଯାଇଥିଲା ସେତେବେଳେ, ଆମେ ତ ସବୁ ବହୁତ ସେତିକିବେଳେ ଆମେ ଜାଣିନୁ ସେଠି ଗଲେ କି ନ ଗଲେ। ଆମେ ବର୍ତ୍ତମାନ ଜାଣିବାରେ ମାତ୍ର ଆମର ଏଠି ଯେଉଁ ବିସ୍ଥାପିତ ହେବା ଲୋକ 50% ଲୋକ ଅଛନ୍ତି ଏ ଜାଗାରେ। 50-60% ଲୋକ ଅଛନ୍ତି ଖାଲି ଏ ନଗର, ଯେଉଁଟା ଆପଣ କହୁଛନ୍ତି ଏ ନଗରରେ ଯେତିକି ଜଣ ଅଛନ୍ତି, ଏମାନେ ଯେଉଁ କାମ ପାଇଁ ଆସିଥିଲେ ପାଇଁ ଆସିଥିଲେ ସେମାନେ ଅଛନ୍ତି। ଆଉ ପ୍ରାୟ ଯେଉଁ ଆମର 18 ଗାଁ ଅଛି, 22 ୱାର୍ଡ ହେଲା, ଏତିକି ମଧ୍ୟରୁ 60% ଲୋକ ଏ ବିସ୍ଥାପିତ ହେବା ଲୋକ ହିଁ ଅଛନ୍ତି ହେଲା। ସେମାନଙ୍କୁ ସବୁ ସୁବିଧା ମିଳୁଛି? କିଛି ସୁବିଧା ମିଳୁନାହିଁ, ସେମାନେ ଆଜି ଗୋଟେ ଅନ୍ଧକାରରେ ଅଛନ୍ତି, ଯେଉଁଠିକି ନେଟୱାର୍କ ନାହିଁ, ରାସ୍ତାଘାଟ ନାହିଁ। ଯେଉଁ ଆଉ କହୁଥିଲେ ଫୋନ୍ କଲେ ଯେଉଁ ଆମ୍ବୁଲାନ୍ସ ଆସୁଛି, ସାର୍ ଆମେ ଜାଣିଛୁ, ଆମେ ଦେଖିଛୁ, ଏ ଜାଗାରେ ରହିଛୁ, କେତେଟା ଆମ୍ବୁଲାନ୍ସକୁ ଫୋନ୍ କଲେ ସେ 3 ଘଣ୍ଟାରେ ଆସିବ। ଡେଲିଭରି ପେସେଣ୍ଟ ଆମର ଆଖି ସାମ୍ନାରେ 4-5 ରାସ୍ତାରେ ଡେଲିଭରି ହେଇଛନ୍ତି, ମେଡ଼ିକାଲ ପହଞ୍ଚି ପାରୁନାହାନ୍ତି। ଆଉ ଇଏ କ'ଣ ବିକାଶ ଆଜ୍ଞା, ଯାହା କହୁଛନ୍ତି ଇଏ କ'ଣ ବିକାଶ? ରାସ୍ତାରେ ମଝି ରାସ୍ତାରେ ସାର୍, ଗର୍ବର କଥା ନାହିଁ, ମୁଁ ନିଜେ ଆମ୍ବୁଲାନ୍ସକୁ ଫୋନ୍ କରି ଥକିଗଲି, ଆମ୍ବୁଲାନ୍ସ ନ ଆସିବାରୁ ଅଲଗା ଗାଡ଼ି ନେଉଥିଲି, ମୋର ମିସେସ୍ ବାଟରେ ଡେଲିଭରି ହେଇଛନ୍ତି, ଆମ୍ବୁଲାନ୍ସ ଆସୁନାହିଁ, ମେଡ଼ିକାଲ ମୋବାଇଲ ଟାୱାର ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ଆମ୍ବୁଲାନ୍ସ ଡାକିଲେ ଆସୁନାହିଁ, ଇଏ କ'ଣ ବିକାଶ? ଆକୁ ଆପଣ କହିବେ ବିକାଶ ନୁହଁ ସାର୍, ଏଇଟା ଇଏ ତ ଆଜ୍ଞା କହୁଛନ୍ତି ସବୁ ହେଇଛି ବୋଲିକି? ନାଇଁ ନାଇଁ, ଆପଣ କହିବେ ଆଉ ଜଣେ ଲୋକ କହିସାରନ୍ତୁ, ତାପରେ କହିବେ ଆପଣ ଆଉ କିଏ କହିବା ପାଇଁ ଚାହୁଁଥିଲେ? 40 ହେଲାଣି ଆମେ ବିସ୍ଥାପିତ ହେଇକିରି, ଯେତିକି ବିସ୍ଥାପିତ ନେଇକି 60-50% ଏଇଠି ଏକା ଅଛନ୍ତି, କିଏ କୁଆଡ଼େ ତାକୁ ସରକାର ଥଇଥାନ କରିନାହିଁ ଏବେ ପର୍ଯ୍ୟନ୍ତ। ଶିଶୁଙ୍କୁ ଯେଉଁ ସରକାର କହୁଛି ପିଲା ପାଠ ପଢ଼ ବୋଲେ, ସ୍କୁଲରେ ସେ ଟିଚର ଆସିଲେ ତ ରାସ୍ତା ଦେଇକି ଆସିଲେ ତ ସେ ପାଠ ପଢ଼ିବ, କି ସେ ରାସ୍ତା ଦେଇ କଲେଜକୁ ସ୍କୁଲ ଯିବା ପାଇଁ ବି ରାସ୍ତା ନାହିଁ, ସେଠି କ'ଣ ଡେଭଲପ୍ ହେବ? ସେଠି ଏବେ ରାସ୍ତା ନାହିଁ, ତାପରେ ବୁଢ଼ା ବୁଢ଼ୀ ମାନେ ପେନ୍ସନ୍ ଆଣିବାକୁ ପଞ୍ଚାୟତରେ ଆସିବେ, ସେ କେଉଁ ରାସ୍ତା ଦେଇକି ଆସିବେ? ତାଙ୍କେ ସେଠି ପଞ୍ଚାୟତ ଆସିବାକୁ ଆମକୁ 7-8 କିଲୋମିଟର ଲାଗୁଛି, ସେ ଅଧା ବାଟରେ ଏକା ଖରାଦିନେ ଅଂଶୁଘାତ ହେଇଯାଉଛନ୍ତି ବୁଢ଼ା ବୁଢ଼ୀ ମାନେ, ବହୁତ ଅସୁବିଧା ଅଛି। ଏବଂ କରେଣ୍ଟ ବି ସୁବିଧା କିଛି ନାହିଁ ଏଠି ରହିକରି, ସେମିତି ପରିସ୍ଥିତିରେ ଅଛୁ ଏଠି। ଠିକ୍ ଅଛି, ଆଉ ଲୋକ ମଧ୍ୟ କହିବେ, ଟିକେ ଆପଣ ଉତ୍ତର ଦେଇ ଦିଅନ୍ତୁ, ତାପରେ ଲୋକ। ହଁ, ଆପଣ ଏଇ 2 କଥା ଯାହା କହିଲେ ଧନ୍ୟବାଦ, ଆପଣ କହିବେ ଠିଆ କହିବେ, ଯଦି କହିବେ ଠିଆ କହିବେ। ହେଡ଼ୱାର୍ସ ଡିଭିଜନର କର୍ମଚାରୀମାନଙ୍କର ପ୍ରାପ୍ୟ ମିଳିନାହିଁ, କୋଲାବ ନଗରର ସମସ୍ତେ ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ କୌଣସି ମେଡ଼ିକାଲ ସୁବିଧା ନାହିଁ, କୋଲାବ ନଗରରେ କରେଣ୍ଟ ପ୍ରଡକ୍ସନ୍ ହେଉଛି କିନ୍ତୁ ଆମକୁ ବହୁତ ପଇସା ଅଧିକା ପଇଠ କରିବାକୁ ପଡ଼ୁଛି,
ଯେହେତୁ ଏଠାରେ ଲୋକମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ସେମାନଙ୍କର ପିଲାମାନଙ୍କୁ କଲେଜ ଯିବା ପାଇଁ ଗମନାଗମନରେ ବହୁତ ଅସୁବିଧା ହେଉଛି। ସେଥିପାଇଁ କିଛି ଗୋଟେ କରାଯାଉ, ପିଲାମାନେ ଯେଉଁ ପାଠ ପଢ଼ିବେ ସେ ଜିନିଷ ପାଇଁ ଗୋଟେ ପ୍ରାୟୋରିଟି ଦିଆଯାଉ। ପିଲାମାନଙ୍କୁ ପଢ଼ିବା ପାଇଁ ବହୁତ ଜିନିଷ ଅଛି। ପ୍ରାଇମେରୀ ସ୍କୁଲର ଶିକ୍ଷା ବର୍ତ୍ତମାନ ବିପର୍ଯ୍ୟୟ। ଆମର ଏଇ UP ସ୍କୁଲର ଇଏ ଯେଉଁ ମାଷ୍ଟର ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି, ପାଞ୍ଚଟା କ୍ଲାସ୍ ଅଛି। କାରଣ ସେଠାରେ ଶିକ୍ଷକଙ୍କ ଘୋର ଅଭାବ ପରିଲକ୍ଷିତ ହେଉଛି। ଶିକ୍ଷାର ମାନ ଉଚ୍ଚତର କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ପ୍ରକଳ୍ପ ଆୟୋଜନ କରିଚାଲିଛନ୍ତି। ଏହା କ'ଣ 5T ର ରୂପ? ଠିକ୍ ଅଛି, ଏ ଜିନିଷ ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ।